ଗୋଟିଏ ଜାତିର ମୂଳଦୁଆକୁ ମନେ ନ ରଖିଲେ ଦେଶ ଓ ସମାଜ ବଞ୍ଚିପାରେ ନା। ନୂଆ କିଛି ତିଆରି କରିବା ଇତିହାସ ହିଁ ଶିଖାଇଥାଏ ବୋଲି କହିଛନ୍ତି ବିଶିଷ୍ଟ ସାହିତ୍ୟିକ ଡକ୍ଟର ହୁସେନ ରବି ଗାନ୍ଧୀ। ବାଲେଶ୍ୱର ସହର ଉପକଣ୍ଠ ଇଶାଣୀ ଉଡ଼ାଯାତ୍ରା ପଡ଼ିଆରେ ଅନୁଷ୍ଠିତ ବୈଶାଖୀ ମହୋତ୍ସବର ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଓଡ଼ିଶା ଇତିହାସ ଓ କଳିଙ୍ଗ ବୀରଙ୍କ କୀର୍ତ୍ତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ଡକ୍ଟର ଗାନ୍ଧୀ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ବଡ଼ରାମ ପାଢ଼ୀ ଯୋଗ ଦେଇ ଗ୍ରାମାଞ୍ଚଳର ଏପରି ଏକ ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଇମାମି ପେପର ମିଲ୍ସ ଏଚ୍ଆର୍ ମ୍ୟାନେଜର ରଞ୍ଜନ କୁମାର ଜେନା, ସାରଗାଁ ସରପଞ୍ଚ ରବୀନ୍ଦ୍ରନାଥ ନାୟକ ଓ ନାୟକ ସରପଞ୍ଚ ମମତା ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ସେନାପତିଙ୍କ ପୌରହିତ୍ୟରେ ଉଦ୍ଘାଟକ ଭାବେ ବ୍ରିଟ୍ର ଅଧ୍ୟକ୍ଷ ଗୌରୀ କୁମାର ରାଉତ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ସାଧାରଣ ସମ୍ପାଦକ ଭାଗବତ ସାହୁ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି କବି ଶ୍ରୀଦେବ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷର କମିଟି ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଯେଉଁ ପଡ଼ିଆ କିଭଳି ଭାବରେ ଏଠି ରକ୍ଷା କରାଯାଇ ବିଶେଷ କରିକି ଏ ଅଞ୍ଚଳର ଲୋକଙ୍କର ଦୀର୍ଘ ଦିନର ଗୋଟେ ଯେଉଁ ଆଶା ଆକାଂକ୍ଷା, ଏଠି ଯେଉଁ ବ୍ଲକ ସ୍ତରୀୟ ଷ୍ଟାଡିୟମ କରାଯାଇପାରିଛି, ଇଏ ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳ ଯେଉଁ ନିମିକି ସଡ଼କ କଥା ଆମେ କହୁଛୁ, ଇଏ ସ୍ୱାଧୀନତାର ଯେଉଁ ଇତିହାସ ରହିଛି, ଇଏ ଇତିହାସରେ ଏ ଅଞ୍ଚଳର ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଙ୍କର ଯେଉଁ ଜୀବନ ଯେଉଁଭଳି ଭାବରେ ସେ ତ୍ୟାଗ ସ୍ୱୀକାର କରି ଭାରତବର୍ଷକୁ ସ୍ୱାଧୀନତା ଆଣିଥିଲେ, ସେମାନଙ୍କର ପାଇଁ ନିଶ୍ଚିତ ଭାବରେ ଏ ଅଞ୍ଚଳ ଯେଉଁଟାକି ତାର ସୁନାମ ରହିଛି, ଇଞ୍ଚୁଡ଼ି ପରେ ଏଠି ଯେଉଁ ଲବଣ ସ୍ମାରକୀ ଷ୍ଟାଡିୟମ ହେବାକୁ ଯାଉଛି, ଇଏ ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନଙ୍କୁ ସବୁବେଳେ ଗୋଟେ ପ୍ରେରଣା ଦେବ ଏବଂ ଉତ୍ସାହ ଦେବ ଏବଂ ଇତିହାସକୁ ମନେ ପକାଇବା ପାଇଁ ଇଏ ହେଉଛି ଏକ ସ୍ମାରକୀ ଷ୍ଟାଡିୟମ ହେବ। ତେଣୁ ଏ ଅଞ୍ଚଳର କିଭଳି ଭାବରେ ଯୁବକମାନଙ୍କର ଯେଉଁ ଖେଳ ପ୍ରତି କିଭଳି ଭାବରେ ତାଙ୍କର ଉତ୍ସାହ ହେବ ଏବଂ ସେମାନେ କିଭଳି ଭାବରେ ରାଜ୍ୟରେ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ, ଇଏ ହେଉଛି ଷ୍ଟାଡିୟମ ନିଶ୍ଚିତ ଭାବରେ ବିଶେଷ କରିକି ଯୁବକ ବନ୍ଧୁମାନଙ୍କୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ। ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଯାହାକି କାମ ଚାଲିଛି, ଆଉ ପୁଣି ସେଇଥିପାଇଁ ଇଏ ଉତ୍ସବ ଆମେ ପାଳନ କରୁଛୁ। ଗୋଟେ ସୁଖର କଥା ଯେ ମୁଁ 5 ବର୍ଷ ଧରିକି ଶ୍ରୀଦେବ ବାବୁଙ୍କୁ ଅନୁରୋଧ କରୁଥିଲି ଯେ ଜଣେ ଓଡ଼ିଶାର ସୁନାମଧନ୍ୟ ବକ୍ତା, ମୁଁ ତାଙ୍କର ଭାଷଣ ବହୁତ ସାରା ଶୁଣିଛି, ମୁଁ ଟିକେ ଆଗରୁ କହୁଥିଲି, ସେ ଏତେ ଶବ୍ଦ ସଂଯୋଜନା କରିକି ବାକ୍ୟକୁ କେମିତି ତିଆରି କରିକି ସୁନ୍ଦର ଭାଷଣ ଦିଅନ୍ତି, ସେ ହେଉଛନ୍ତି ଯେ ପ୍ରାକ୍ତନ ସଭାପତି ଆମର ଓଡ଼ିଶା ସାହିତ୍ୟ ଏକାଡେମୀର ହୁସେନ ଭାଇ।